ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, 6 ତାରିଖ ପୂର୍ଣ୍ଣିମା ପଡ଼ୁଛି। ପୂର୍ଣ୍ଣିମା ଯେଉଁଟାକି ସେଟା ଶରତ ପୂର୍ଣ୍ଣିମା କୁହାଯାଏ। ଆଉ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ଆଉ ସବୁ ପୂର୍ଣ୍ଣିମା ଠାରୁ ପାୱାରଫୁଲ୍ ପୂର୍ଣ୍ଣିମା ହୋଇଥାଏ। ଆଉ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ର ଆସନ୍ତି, ଅତ୍ୟନ୍ତ ପାୱାରଫୁଲ୍ ଥାନ୍ତି। ଆଉ ସେଦିନ ମାତା ଲକ୍ଷ୍ମୀ ବି ଧରାପୃଷ୍ଠକୁ ଆସିଥାନ୍ତି। ଆପଣ ଯଦି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ସେଦିନ ଉଚ୍ଚାରଣ କରିବେ ବାରମ୍ବାର, ତାହେଲେ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ନିଶ୍ଚିନ୍ତ ଆଶୀର୍ବାଦ ରହିବ। ଆପଣ ସେ ପୂର୍ଣ୍ଣିମା ଦିନ ନିଶ୍ଚିନ୍ତ ଏହି ପ୍ରତିକାର କରନ୍ତୁ, ଯେଉଁଟା ଆପଣଙ୍କ ଘରେ ଯଦି ନକାରାତ୍ମକ ଶକ୍ତି ଅଛି, ଯଦି ଆପଣଙ୍କ ଘରେ ସମସ୍ତଙ୍କ ଦେହ ଅସୁସ୍ଥ ରହୁଛି, ତାହେଲେ ଆପଣ ଏ ରେମେଡ଼ିଟା ନିଶ୍ଚିନ୍ତ ମାନେ ପାଳନ କରନ୍ତୁ। ଦେଖିବେ, ଆପଣ ଲାଇଫରେ ଦେଖିବେ ବହୁତ କିଛି ଚେଞ୍ଜେସ୍ ଆସିଯିବ। ଆପଣ କ'ଣ କରିବେ ନା, ପୂର୍ଣ୍ଣିମା ଦିନ କ୍ଷୀରି ବନେଇବେ ସନ୍ଧ୍ୟା ସମୟରେ। ତାକୁ ରାତିରେ ଆପଣଙ୍କ ଯେତେବେଳେ ଚନ୍ଦ୍ର ଆସିବେ, ଚନ୍ଦ୍ରର କିରଣରେ ଆପଣ ସେ କ୍ଷୀରିକି ରଖିଦେବେ। କ୍ଷୀରିରେ ଆପଣ ଗୋଟେ କଏନ୍ ପକେଇଥିବେ ନିଶ୍ଚିନ୍ତ, କାହିଁକିନା ସେ କଏନ୍ଟା ହେଉଛି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଆଉ ଯେଉଁ କ୍ଷୀରି ବନେଇବେ, ସେଟା ଅମୃତ ସହ ସମାନ ହେବ। ଚନ୍ଦ୍ରର ଯେଉଁ କିରଣ ପଡ଼ିବ, ସେଟା ଅମୃତ ସହ ସମାନ ହେବ। ଆପଣ ଘରେ ତାକୁ କ'ଣ କରିବେ, ବନେଇକିରି କିରଣ ଉପରେ ଥୋଇଦେବେ। ତା ପରଦିନ ଆପଣ ସେ କ୍ଷୀରିକି ଆଣିକିରି ଆପଣ ଘରେ ସମସ୍ତେ ତାକୁ ପ୍ରସାଦ ରୂପେ ପାଇବେ। ତାପରେ ସେ କଏନ୍କୁ ଆପଣ ଯେଉଁଠି କ୍ୟାସ୍ ରଖୁଛନ୍ତି, ସେ ଜାଗାରେ ରଖିଦେବେ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଆପଣଙ୍କ ଘରେ ଯଦି ସମସ୍ତଙ୍କ ଦେହ ଅସୁସ୍ଥ ରହୁଛି, ସେ କ୍ଷୀରି ପାଇବା ଦ୍ୱାରା ଆପଣଙ୍କ ଘରେ ସମସ୍ତଙ୍କ ଦେହ ସୁସ୍ଥ ଆସ୍ତେ ଆସ୍ତେ ହେଇଯିବ। ଯେଉଁମାନଙ୍କର ଦେହ ବାର ବାର ଅସୁସ୍ଥ ରହୁଛି, ଆପଣ ଏଇଟା ନିଶ୍ଚିତ କରନ୍ତୁ। ଆପଣଙ୍କ ଘର ଯଦି ନକାରାତ୍ମକ ଶକ୍ତି ନିଶ୍ଚିତ ରହୁଛି, ତାହା ବି ଦୂରେଇ ଯିବ, କାହିଁକିନା ଅତ୍ୟନ୍ତ ପାୱାରଫୁଲ୍ ସେଦିନ ହେଇଥାଏ, ଯେଉଁଟାକି ପୂର୍ଣ୍ଣିମାର ବହୁତ କିଛି ପାୱାରଫୁଲ୍ ଥାଏ। ଆଉ ସେଦିନ ଚନ୍ଦ୍ର ଯେଉଁ ଆସନ୍ତି, 16 କଳା ନେଇକିରି ଆସିଥାନ୍ତି। ତାଙ୍କ ଦେହରେ 16 କଳା ପରିପୂର୍ଣ୍ଣ ହେଇ ରହିଥାଏ। ଆପଣ ଏଇଟା ନିଶ୍ଚିନ୍ତ କରନ୍ତୁ, ଦେଖିବେ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଯିବ। ଆପଣ ନିଜେ ହିଁ ଫିଲ୍ କରିପାରିବେ।